ପାର୍କିଂ ପାଇଁ ରକ୍ତ ରଞ୍ଜିତ ରାଜଧାନୀ କୁକୁଡ଼ା କଟା ଛୁରୀରେ 30 ଥର ମାରିଲେ ଘନାଘନା କରୁଛି ସ୍ପେଶିଆଲ ସ୍କ୍ୱାଡ ଓ ସାଇଣ୍ଟିଫିକ ଟିମ୍ ପାର୍କିଂ ଓ ପୂର୍ବ ଶତ୍ରୁତାକୁ ନେଇ ନୃଶଂସ ସାଜିଲେ ଦୁଇ ଜଣ ରାଜଧାନୀରେ ଡବଲ ମର୍ଡର ଆତଙ୍କ ଗାଡ଼ି ପାର୍କିଂରୁ ଡବଲ ମର୍ଡର ଭୁବନେଶ୍ୱର ଏୟାରଫିଲ୍ଡ ଥାନା କଣ୍ଟିଲୋ ଗାଁ ନିକଟସ୍ଥ କଲ୍ୟାଣ ପ୍ଲାଜା ଆନେକ୍ସ ଆପାର୍ଟମେଣ୍ଟ ଗେଟ୍ ନିକଟରେ ଆତଙ୍କ ଖେଳାଇଲେ ଦୁଇ ଜଣ ସାଙ୍ଗଙ୍କୁ ନିର୍ମମ ଭାବରେ କରାଯାଇଛି ହତ୍ୟା ସେ ବି ପୁଣି କୁକୁଡ଼ା କଟା ଛୁରୀ ଅଥବା ଚାପଡ଼ରେ ତେବେ ମୃତକ ଦୁଇ ଜଣ ହେଉଛନ୍ତି ରଶ୍ମିରଞ୍ଜନ ସେଠୀ ଓ ସମ୍ବିତ ରାଉତ ରଶ୍ମିଙ୍କ ଘର କୁହା ଗାଁରେ ହୋଇଥିବା ବେଳେ ବବଲୁଙ୍କ ଘର କେନ୍ଦ୍ରାପଡ଼ା ବୋଲି ଜଣାପଡ଼ିଛି ପୂର୍ବ ଶତ୍ରୁତା ଓ ପାର୍କିଂ ନେଇ ବିବାଦରୁ ଏହି ହତ୍ୟାକାଣ୍ଡ ଘଟିଥିବା କୁହାଯାଉଛି ତେବେ ରଶ୍ମିରଞ୍ଜନ ଓ ସମ୍ବିତ ସ୍ଥାନୀୟ ଅଞ୍ଚଳରେ ଏକ କୋଠା ଘରେ ରହୁଥିଲେ ଉଭୟଙ୍କର ଚିକେନ୍ ଦୋକାନ ରହିଛି ସେହିପରି ହତ୍ୟାକାରୀ ଦୁଇ ଜଣ ହେଲେ ଗଣେଶ ମଲ୍ଲିକ ଓ ପପୁ ମଲ୍ଲିକ ବୋଲି ପ୍ରାଥମିକ ସୂଚନାରୁ ଜଣାପଡ଼ିଛି ତେବେ ଏହି ହତ୍ୟାକାରୀଙ୍କୁ ଖୋଜୁଛି ପୋଲିସ ଏନେଇ ସ୍ୱତନ୍ତ୍ର ଟିମ୍ ଗଠନ କରି ରେଡ୍ କରିଛି ଏୟାରଫିଲ୍ଡ ଥାନା ପୋଲିସ ଗତକାଲି ବିଳମ୍ବିତ ରାତିରେ ଗଣେଶ ମଲ୍ଲିକ ଓ ତା ସହଯୋଗୀଙ୍କ ସହ ଦୁଇ ସାଙ୍ଗଙ୍କ ଗାଡ଼ି ପାର୍କିଂ ନେଇ ବିବାଦ ହୋଇଥିଲା କାମ ସାରି ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ଗଣେଶ ଓ ତା ସହଯୋଗୀ ଉଭୟଙ୍କୁ ଚାପଡ଼ରେ ହାଣି ହତ୍ୟା କରିଥିବା ଜଣାପଡ଼ିଛି ତେବେ ହତ୍ୟା ପରେ ଗଣେଶ ଓ ସହଯୋଗୀ ପ୍ରଦୀପ ମଲ୍ଲିକ ଫେରାର ହୋଇଯାଇଛନ୍ତି ଗଣେଶଙ୍କ ପତ୍ନୀ ଏବଂ ଅନ୍ୟ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଅଭିଯୁକ୍ତକୁ ଧରିବା ପାଇଁ ପୋଲିସର ସ୍ପେଶାଲ ସ୍କ୍ୱାଡର ଚଢ଼ାଉ ଜାରି ରହିଛି ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ ଓଡ଼ିଶା ଭାସ୍କର।